ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ସୌମ୍ୟଙ୍କ ବିରୋଧରେ ବିଦ୍ୟାଙ୍କ ବିଷୋଦଗାର। ଚିଠି ଖୋଲିଦେଲା ବିଦ୍ୟାଙ୍କ ଡବଲ ଷ୍ଟାଣ୍ଡାର୍ଡ। ପ୍ରଥମେ ଚିଠିରେ କ୍ଷୋଭ, ଦ୍ୱିତୀୟ ଚିଠିରେ କ୍ରୋଧ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କର ଇଏ ହେଉଛି ଦ୍ୱିତୀୟ ଚିଠି, ଯେଉଁଠି ସୌମ୍ୟଙ୍କ ବିରୋଧରେ ବିଷୋଦଗାର କରିଛନ୍ତି ବିଦ୍ୟା। କହିଛନ୍ତି, ହେ ଭଗବାନ, କିଛି ବି କରି ଡିଭୋର୍ସ କରାଇଦିଅ, ପ୍ରଭୁ ତୁମ ପାଖରେ ଋଣୀ ହୋଇ ରହିଯିବି, ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇକି ରହିବି, କିଛି ବି କର, ପ୍ଲିଜ୍ ଡିଭୋର୍ସ କରାଇଦିଅ। ବୁଧବାର ମଧ୍ୟ ସୌମ୍ୟଙ୍କ ସରକାରୀ ବାସଭବନରୁ ଏମିତି ଏକ କମଳା ରଙ୍ଗର ଚିଠି ମିଳିଥିଲା। ଗଣମାଧ୍ୟମରେ ବିଦ୍ୟା ସୌମ୍ୟଙ୍କ ସହ ଭଲ ସମ୍ପର୍କ ଥିବା କହୁଥିବା ବେଳେ ଚିଠିରେ ଏମିତିକା ଘୃଣା ବିଦ୍ୟାଙ୍କ ଡବଲ ଷ୍ଟାଣ୍ଡାର୍ଡ ସାମ୍ନାକୁ ଆଣିଛି। ହେ ଭଗବାନ, କିଛି ବି କରିକି ଡିଭୋର୍ସ କରିଦିଅନ୍ତୁ, ପ୍ରଭୁ ଜୀବନ ସାରା ତୋ ପାଖରେ ଋଣୀ ରହିବି, ପୁରୀ ଯାଇକି ପୁରୀ ମନ୍ଦିରରେ ଦେବଦାସୀ ହୋଇକି ସେବା କରିବି। ମାନେ ଏଇ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ବିଦ୍ୟା ଘୃଣା କରୁଥିଲେ ସୌମ୍ୟରଞ୍ଜନକୁ। ଯଦି ଗୋଟେ ଲୋକର ଘୃଣା କରୁଛି, ତା'ର କ'ଣ ମୋଟିଭ୍ ଷ୍ଟ୍ରଙ୍ଗ ହେଉନାହିଁ ଯେ ଏ କେସ୍ରେ ତାକୁ ହତ୍ୟା କରିଥାଇପାରେ ବୋଲି? ଯେଉଁ କଥା ସେ କହୁଛି, ଏଇ ଘରେ ପୋଡ଼ିଗଲେ, କିନ୍ତୁ ପୋଡ଼ିବାର ଯାହା ସର୍କମଷ୍ଟାନ୍ସ ରହିବା କଥା ସେ ଯଦି କିଛି ମିଳୁନାହିଁ, ତାହେଲେ କ'ଣ ତା'ର ମୋଟିଭ୍କୁ ସେଇଟା ସଫିସିଏଣ୍ଟ ହେଉନାହିଁ ଯେ ସେ ମିଛ କଥା କହୁଛି ବୋଲିକି? ପାରଳାଖେମୁଣ୍ଡି ପୋଲିସ ସହ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆଜି ସୌମ୍ୟଙ୍କ ଘରେ ତଦନ୍ତ କରିଥିଲେ। ଘଟଣାସ୍ଥଳ, ରୋଷେଇ ଘର, ଘର ଚାରିପାଖ ତଥା ଝରକା ପାଖ ବି ବୁଲି ଦେଖିଲେ। ହେଲେ ପ୍ରକୃତରେ ସୌମ୍ୟଙ୍କ ଦେହରେ କିଭଳି ନିଆଁ ଲାଗିଲା ସେ ନେଇ ପାଟି ଫିଟାଇ କହିନାହାନ୍ତି ତଦନ୍ତକାରୀ ଟିମ୍। ତେବେ ତଦନ୍ତ ବେଳେ ପାରଳାଖେମୁଣ୍ଡିରେ ଥିବା ସୌମ୍ୟଙ୍କ ବାସଭବନକୁ କ୍ରାଇମ୍ ସ୍ପଟ୍ ବୋଲି ସ୍ପଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳ ପରିଦର୍ଶନ ପରେ ତଦନ୍ତ ସଠିକ୍ ଢଙ୍ଗରେ ଚାଲିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟରୀ ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ, ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି ସେଥିରେ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି, ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ ଯେ କ'ଣ ହେଇଛି ଘଟଣା। କ୍ଲଦିଂସର ରେମିନାନ୍ସ, ପୋଡ଼ା ରେମିନାନ୍ସ ଘର ଭିତରେ ଅଛି, ତେଣୁ ଆମେ କନକ୍ଲୁଜନ୍ ବାହାର ସାଇଟ୍ ଆମେ ଦେଖିଲୁ, ସେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟ୍ ଅଛି। ଲେଟର୍ସ ଯେଉଁଟା ତାଙ୍କର ମିସେସ୍ ଲେଖିଥିଲେ, ତ ଫର୍ ଦି ଟ୍ରାନ୍ସଫର୍ ଅଫ୍ ହର ହଜବେଣ୍ଡ, ସେଇଟା ଆମେ ପାଇଛୁ। ଆଉ ବାକି ତାଙ୍କର କିଛି ଲେଖା ବି ଯେଉଁଟା ଦସ୍ତଖତ ହେଇନି ସେଇଟା ବି କିଛି ମିଳିଛି, ନିଶ୍ଚିତ ଭାବେ ଆୟ କରିବେ। ହବ, ଆମେ ସେ ଯେଉଁ ବଟଲ୍ ଥିଲା, ଗୋଟେ ଲିଟର ମାନେ ବଟଲ୍ ଥିଲା, କିରୋସିନ ଥିଲା, ସେଇଟା ଆମେ ଇନଭେଷ୍ଟିଗେସନରେ ଆସୁଛି କଲା ପରେ। ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଚାଲିଛି, ସବୁ ଜିନିଷ କହିବାଟା ଠିକ୍ ହବନି, ଆମେ ଫାଇନାଲି ଆପଣଙ୍କୁ ସବୁ କହିବୁ। ସୌମ୍ୟଙ୍କ ଦଶାହ କର୍ମ କରିଛନ୍ତି ପରିବାର, ବିଦ୍ୟାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ପୁଅ ବାପ ପାଇଁ ହବା କଥା, ଆଜି ବାପ ପୁଅ ପାଇଁ ହଉଛି, ଆସୁ ନ ଆସୁ ସେଠାରେ ମୋର କିଛି ଆପତ୍ତି ନାହିଁ। ଜୀବନର ଏମିତି ଘଟଣା, ଆଜି ଯେଉଁ ମୋତେ ଘଟଣା ମିଳିଲା, ମୋ ଜୀବନର କେବେ ଭୁଲି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁରେ ବିଦ୍ୟାଙ୍କ ଭୂମିକା ସନ୍ଦେହଜନକ ଥିବା ବେଳେ ମିଳିଥିବା ଚିଠି ଓ ଦଶାହ କର୍ମରେ ବିଦ୍ୟାଙ୍କ ଅନୁପସ୍ଥିତି ସନ୍ଦେହକୁ କରିଛି ଘନୀଭୂତ। ପ୍ରଶ୍ନ ଉଠୁଛି, ବିବାହର ମାତ୍ର 6 ମାସ ଭିତରେ ସ୍ୱାମୀଙ୍କ ପାଇଁ ଏତେ ଘୃଣା, ଏତେ ତିକ୍ତତା କେମିତି ଆସିଲା? କ'ଣ ପାଇଁ ସୌମ୍ୟଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିଲେ ବିଦ୍ୟା? ନିଆଁ ଲାଗିଲା ବେଳେ କ'ଣ କରୁଥିଲେ ବିଦ୍ୟାଭାରତୀ? ପାରଳାଖେମୁଣ୍ଡିରୁ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିକଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।